ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱରେ ଲକଡାଉନର ପରିସ୍ଥିତି ଚାଲିଛି। ତାହେଲେ ଫ୍ରେଣ୍ଡସ୍, ଏହି ପରିସ୍ଥିତିରେ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ କ୍ୟାମେରା ଠାରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରୁ କିଛି ରୋଷେଇ ଘରେ ରୋଷେଇ କରୁଛନ୍ତି, ତ କିଛି ସେଲିବ୍ରିଟିମାନେ ନିଜ ଘରେ ସଫାସଫି କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଏଲିନା ଏହି ଲକଡାଉନ ସମୟରେ କିଭଳି କ'ଣ କରୁଛନ୍ତି ଆଉ କିଭଳି କାମ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ମାନେ ଲକଡାଉନ ହେଲା ପୂର୍ବରୁ ଏଲିନା ମାନେ କଟକ ଛାଡ଼ି ତାଙ୍କ ଗାଁକୁ ଚାଲିଯାଇଛନ୍ତି। ଆଉ ସେ ତାଙ୍କ ଗାଁରେ ବହୁତ ମଜା ମସ୍ତି କରିବା ସହିତ ନିଜର ଫ୍ୟାନ୍ମାନଙ୍କ ବା ନିଜ ସାଙ୍ଗମାନଙ୍କ ସହ ବୁଲୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ନିଜ ଘରେ ସେ ଡିଲିସିୟସ୍ ଖାଦ୍ୟ ତିଆରି କରିଥିବାର ବି ନଜର ଆସିଛନ୍ତି। ଆଉ ଏହା ସହ ସେ କରୋନାରେ ପୀଡ଼ିତ ଥିବା ପଶୁପକ୍ଷୀମାନଙ୍କୁ ବି ଖାଇବାକୁ ଦେଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଏଲିନା ନିଜ ସୋସିଆଲ ମିଡ଼ିଆରେ ଗୋଟିଏ ଫଟୋ ସେୟାର କରିଥିଲେ ଯାହାକି ବହୁମାତ୍ରାରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଗୋଟିଏ ନୂଆ ବୋହୂ ହୋଇ ନିଜର ରୋଷେଇ ଘରେ ରାନ୍ଧିବାର ଫଟୋ ସେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଆଉ ସେ ନିଜ ଦର୍ଶକମାନଙ୍କୁ ବା ନିଜ ଫ୍ୟାନ୍ମାନଙ୍କୁ ହେଲା କହିଥିଲେ କି ଏହି ଲକଡାଉନ ସମୟରେ ସେ ଗୋଟିଏ ନୂଆ ବୋହୂ ସାଜି ତାଙ୍କ ଘରେ କାମ କରୁଛନ୍ତି ବା ରୋଷେଇ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନାଙ୍କର ଏହିଭଳି ନୂଆ ବୋହୂ ଗେଟଅପ୍ଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ୍ ସମ୍ବନ୍ଧୀୟ ଟିକନିକ ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।